ନାମ ଅପରାଧ ବିଷୟରେ ପଢ଼ୁଥିଲେ ଆମେ କାଲି ଆସ ଗତକାଲି ପ୍ରଥମଟା ହେଲା ସାଧୁ ନିନ୍ଦା ଯେଉଁମାନେ ସାଧୁ ନିନ୍ଦା କରନ୍ତି ଯେଉଁମାନଙ୍କର ସାଧୁ ନିନ୍ଦାର ପ୍ରବୃତ୍ତି ରହିଛି ସେମାନେ ସତ୍ସଙ୍ଗର ଅଭାବରେ ଭକ୍ତି ବୃଦ୍ଧି ସମୃଦ୍ଧ ହେବନି ତାଙ୍କର କୁହାଯାଇଥିଲା ଉଦାହରଣ ଦେଇଥିଲା କୃଷ୍ଣ ପକ୍ଷରେ ଚନ୍ଦ୍ର ଯେପରି ଦିନକୁ ଦିନ କ୍ଷୟପ୍ରାପ୍ତ ହୁଅନ୍ତି ତଦନୁରୂପ ବୈଷ୍ଣବ ହୃଦୟସ୍ଥିତ ଭକ୍ତିବୃତ୍ତି ମଧ୍ୟ ସାଧୁ ନିନ୍ଦା କ୍ରମରେ କ୍ଷୟ ହୋଇଯାଏ ଦ୍ୱିତୀୟଟା ହେଲା ଶିବାଦି ଦେବତା କେ ସ୍ୱତନ୍ତ୍ର ଈଶ୍ୱର ଜ୍ଞାନ ଦ୍ୱିତୀୟ ଅପରାଧ ଯେଉଁମାନେ ଶିବାଦି ଦେବତାକୁ ଏକଟି ଏକଟି ଭିନ୍ନ ଦେବତା ଜ୍ଞାନ କରନ୍ତି ଏବଂ ଭଗବାନଙ୍କୁ ସେମାନଙ୍କର ସହିତ ସେମାନଙ୍କଠାରୁ ପୃଥକ ଜାଣନ୍ତି ସେମାନେ ସୁତରାଂ ବୈଶ୍ୱରୀବାଦୀ ହୋଇପଡ଼ନ୍ତି ଏମାନେ ସବୁ ବହୁ ଈଶ୍ୱରବାଦୀ ଏମାନେ ଅନେକ ଈଶ୍ୱରକୁ ମାନିବେ ଜଣକୁ ମାନିବେନି ଯେଉଁମାନେ ଶିବାଦି ଦେବତାମାନଙ୍କୁ ଭିନ୍ନ ଭିନ୍ନ ଦେବତା ଜ୍ଞାନ କରନ୍ତି ଭଗବାନଙ୍କୁ ପୃଥକ ଭାବନ୍ତି ସେମାନଙ୍କର ନିଷ୍ଠା ଶୂନ୍ୟ ଅତଏବ ଭକ୍ତ ନୁହନ୍ତି ତାଙ୍କୁ ଭକ୍ତ ଯେଉଁମାନେ ବହୁ ବୈଶ୍ୱରବାଦୀ ବହୁ ଈଶ୍ୱରବାଦୀ ଯେଉଁମାନେ ତାଙ୍କର ନିଷ୍ଠାର ଅଭାବ ଅନନ୍ୟ ଭାବ ଅଭାବ ତାଙ୍କ ପାଖରେ ଏଥିପାଇଁ ସେମାନଙ୍କୁ କୁହାଗଲା ନିଷ୍ଠାର ଅଭାବ ତାଙ୍କୁ ଭକ୍ତ ନୁହନ୍ତି ପରମେଶ୍ୱର ବାସ୍ତବିକ ଏକ ଏହା ହିଁ ତତ୍ତ୍ୱଜ୍ଞାନ ଏକମେବା ଅଦ୍ୱିତୀୟମ୍ ପରମେଶ୍ୱର ହେଉଛନ୍ତି ଏକ ବାସ୍ତବରେ ଏ ତ ସିଦ୍ଧାନ୍ତି ଏକଲା ଈଶ୍ୱର କୃଷ୍ଣ ଆର୍ ସଭୃତ୍ୟ ଯାହାରେ ଯେ ଇଚ୍ଛେ କରେ ତେ ଇଚ୍ଛେ କରେ ନୃତ୍ୟ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ ସିଏ ହିଁ ଏକମାତ୍ର ତତ୍ତ୍ୱ ତେଣୁ ତତ୍ତ୍ୱଜ୍ଞାନ ଶୂନ୍ୟତା ପ୍ରଯୁକ୍ତ ସେମାନେ ଅଜ୍ଞାନ ଅତୀବ ତାହାର ଅପରାଧୀ ଯେଉଁମାନଙ୍କର ଏହି ତତ୍ତ୍ୱଜ୍ଞାନର ଅଭାବ ଯେଉଁମାନେ ଜାଣନ୍ତି ଯେ ଜଗତର ଏକମାତ୍ର ଅଧୀଶ୍ୱର ହେଉଛନ୍ତି ମୂଳ ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ ଏହି ପ୍ରକାର ଜ୍ଞାନର ଅଭାବ ଯେଉଁମାନଙ୍କର ସେମାନଙ୍କୁ ଅପରାଧୀ କୁହାଗଲା କାହିଁକିନା ସେମାନେ ବହୁଶ୍ୱରୀବାଦୀ ହୋଇଯିବେ ସେମାନେ ପ୍ରାୟ ସମସ୍ତେ ଈଶ୍ୱର ବୋଲି ମାନିବେ ହରିନାମ ବୋଲିଲେ ଶିବାଦି ଦେବତାର ନାମ ତାହା ହୋଇତେ ଭିନ୍ନ ହୁଏ ନା ଅତେବ ଶିବାଦି ଦେବତାଗଣକେ ହଏ ଭଗବତ ଅବତାର ବିଶେଷ ବୋଲିଆ ଜାନା ଉଚିତ ନତୁଆ ଭଗବତ ତତ୍ତ୍ୱ ବୋଲିଆ ଜାନା କର୍ତ୍ତବ୍ୟ ଭଗବତ ଭକ୍ତ ଶିବାଦି ଦେବତାମାନଙ୍କୁ ଭଗବାନଙ୍କର ଅବତାର ବୋଲି ଜାଣିବା ଉଚିତ ନହେଲେ ଭଗବାନଙ୍କର ଭକ୍ତ ବୋଲି ଜାଣିବା କର୍ତ୍ତବ୍ୟ ତାଙ୍କୁ ସ୍ୱତନ୍ତ୍ର ଈଶ୍ୱର ବୋଲି ଭାବିବା ଠିକ୍ ନୁହେଁ ସେମାନେ କିଏ କେତେ ଭଗବାନଙ୍କର ଶକ୍ତିର ପ୍ରକାଶ କେତେ ସବୁ ଭଗବାନଙ୍କର ଭକ୍ତ ପରମ ବୈଷ୍ଣବ ଶଙ୍କରଜୀ ତେଣୁ ଶିବାଦି ଦେବତା ଭଗବତର ବା ଭଗବାନଙ୍କ ଭକ୍ତ ସେମାନେ ଭଗବାନଙ୍କର ଅବତାର ବା ଭଗବାନଙ୍କ ଭକ୍ତ ସେମାନେ ଏ ସ୍ଥଳରେ ଏରୂପ ପ୍ରତିବାଦ ହୋଇଥାଇପାରେ ଯେ ଶିବ ହିଁ ପରମ ପୁରୁଷ ଏବଂ ବିଷ୍ଣୁ ତାହାଙ୍କ ଅବତାର ଏମିତି କିଏ ପ୍ରତିବାଦ କରୁଛନ୍ତି ଶିବ ପରମ ପୁରୁଷ ବିଷ୍ଣୁ ତାଙ୍କର ଅବତାର ଅତଏବ ଶିବ ନାମରେ ନିଷ୍ଠାପୂର୍ବକ ବିଷ୍ଣୁ ନାମ ସ୍ୱତନ୍ତ୍ର ଜାଣିବେ ନା ଏହି ପ୍ରକାର ବାଦ ପ୍ରତିବାଦ କରାକୁ ସାମ୍ପ୍ରଦାୟିକ ତର୍କ ବୋଲେ
ଯାହାତେ ଅବଶ୍ୟ ଶ୍ରୀ କୋନ ଫଳ ହେଇନ। ଏଇ ପ୍ରକାର ଯେଉଁ ବାଦ ପ୍ରତିବାଦ କରୁଛନ୍ତି ଏଇଟା ସାମ୍ପ୍ରଦାୟିକ ତର୍କ କୁହାଗଲା, ଏଥିରେ କୌଣସି ଫଳ କିଛି ନାହିଁ, ଅପରାଧୀ ସୃଷ୍ଟି ହେବା କଥା। ଏକମାତ୍ର ପରମେଶ୍ୱରର ଭଜନ ହିଁ ପ୍ରୟୋଜନ କୁହାଗଲା, ପରମେଶ୍ୱର ଯିଏ ଶ୍ରୀକୃଷ୍ଣ ତାଙ୍କର ଭଜନ ହିଁ ଦରକାର। ଏଇ ହେଉଛି ସବୁ ଧର୍ମର ସାର। ଏଇଟା ହରିନାମରେ ନିଷ୍ଠା କରା ହିଁ ଆବଶ୍ୟକ, ହରିନାମ ପ୍ରତି ନିଷ୍ଠା ହେବା ଦରକାର, ନାମ ନିଷ୍ଠା କୁହାଗଲା। ହରିନାମ ଭଗବାନଙ୍କ ନାମ ପ୍ରତି ମହାପ୍ରଭୁଙ୍କର ପ୍ରଦର୍ଶିତ ଯେଉଁ ମହାମନ୍ତ୍ର ଆରି ପ୍ରତି ନିଷ୍ଠା ରଖିବା ଦରକାର। ନିଷ୍ଠା ହେଇଥିବ ପୂଜେ ପ୍ରେମର ତରଙ୍ଗ। କାରଣ ହରିନାମରେ ସବୁ ଅଛି, କଳିଯୁଗର ଧର୍ମ ପୁରା ନାମ ସଂକୀର୍ତ୍ତନ। ନାମ ନାମେ ଅଭିନତ୍ୱଙ୍କୁ କୁହାଗଲା, ଭଗବାନଙ୍କ କଳିଯୁଗ ନାମ ରୂପେ କୃଷ୍ଣବତା କୁହାଯାଇଛି। ନାମ ବିନା କଳିକାଳି ଧର୍ମ ନାହିଁ ୟାର, କେତେ କଥା କୁହାଯାଇଛି। ସବୁ ଶାସ୍ତ୍ର ମର୍ମ ସୌତତ୍ତ୍ୱ ସାରି, ସବୁ ଧର୍ମ ସାର। ତେଣୁ ହରିନାମ ପ୍ରତି ନିଷ୍ଠା କରିବା ଆବଶ୍ୟକ, ଯେହେତୁ ନିର୍ଗୁଣ ତତ୍ତ୍ୱ ହି ଚରମ ତତ୍ତ୍ୱ। ନିର୍ଗୁଣ ତତ୍ତ୍ୱ ମାନେ ସତ ରଜ ତମଠୁ ଉର୍ଦ୍ଧରେ ଯ ନିର୍ଗୁଣ, ଯୋଡ଼ି ଗୁଣାତୀତ ତତ୍ତ୍ୱ ଯେଉଁ କହିଲା ତ୍ରିଗୁଣରୁ ଅତୀତ ଯେଉଁ, ସେ ଭଗବାନଙ୍କର ନାମ ହିଁ ଚରମ ତତ୍ତ୍ୱ କହିଲା। ସତ ରଜ ତମ ଗୁଣ ବିଶିଷ୍ଟ ଦେବତାମାନଙ୍କୁ ଭଗବତ ଅବତାର ଜାଣି ସେମାନଙ୍କ ପ୍ରତି ଅସୂୟା ରହିତ ହୋଇଆ ଏକମାତ୍ର ନିର୍ଗୁଣ ବା ବିଶୁଦ୍ଧ ସତ୍ୱ ଗୁଣାଧିଷ୍ଠିତ ହରିର ଭଜନ କରିବା ଦରକାର। ଅନ୍ୟ ଦେବତାମାନେ ସବୁ ସତ୍ୱ ରଜ ତମଗୁଣ ବିଶିଷ୍ଟ ଅଛନ୍ତି, ଏହି ପ୍ରକାର ଭାବନା କରି ତାଙ୍କୁ ଅସୂୟା କରିବା, ତାଙ୍କୁ ହେୟ ମନୋବୃତ୍ତି ମନୋଭାବ କରିବା ଏଇଟା ଠିକ୍ ନୁହେଁ। ବରଂ ସସମ୍ମାନ କରିବା ସେମାନଙ୍କୁ, କିନ୍ତୁ ଭଗବାନଙ୍କର ପ୍ରତି ହରିନାମ ପ୍ରତି ନିଷ୍ଠାବାନ ହେବା ଦରକାର। ହରିର ଭଜନ ହିଁ କର୍ତ୍ତବ୍ୟ, ଭଗବାନଙ୍କ ଭଜନ କରିବା ଦରକାର। ବେଦଶାସ୍ତ୍ର ଓ ତଦନୁଗତ ଶାସ୍ତ୍ର ଦର୍ଶିତ ପଥ ପରିତ୍ୟାଗ ପୂର୍ବକ ଅନ୍ୟ ପ୍ରକାର କଳ୍ପନା କଲେ ଉତ୍ପାତ ଘଟିବାର ସମ୍ପୂର୍ଣ୍ଣ ସମ୍ଭାବନା। ତେଣୁ କହୁଛନ୍ତି ମହାରାଜ, କହୁଛନ୍ତି ବେଦଶାସ୍ତ୍ର ବା ବେଦର ଅନୁଗତ ଯେତେ ସବୁ ଶାସ୍ତ୍ରରେ ଯେଉଁ ପଥ ଦେଖାହେଇଛି, ସେଇ ପଥକୁ ଯଦି ପରିତ୍ୟାଗ କରି ଉଲ୍ଲଂଘନ କରିବା, ଅନ୍ୟ ପ୍ରକାର ଯଦି କଳ୍ପନା ମାନସ ପ୍ରସ୍ତୁତ ପଥକୁ ସ୍ୱୀକାର କରିବା, ତାହେଲେ ଉତ୍ପାତ ହେବ। ତାକୁ ଉତ୍ପାତ କଳିର ଉତ୍ପାତ ଭକ୍ତି ସେ କହିଗଲା, ଉତ୍ପାତ ଏବ କଳ୍ପତେ। ତେଣୁକରି ବେଦଶାସ୍ତ୍ରରେ ଯେଉଁ ସିଦ୍ଧାନ୍ତ କୁହାଯାଇଛି, ସ୍ଥିରୀକୃତ କରାଯାଇଛି, ସେଇଟା ହିଁ ଗ୍ରହଣୀୟ। ଯେଉଁ ଯେଉଁ ଶାସ୍ତ୍ରରେ ଶିବ ପ୍ରକୃତି ଗଣେଶ ସୂର୍ଯ୍ୟ ଇନ୍ଦ୍ର ପ୍ରଭୃତି ଦେବତା ଉପାସନାର ବ୍ୟବସ୍ଥା କରାହୋଇଛି, ସେହି ସେହି ଶାସ୍ତ୍ରରେ ସେମାନଙ୍କୁ ସଗୁଣ ଦେବତା ବା ନିର୍ଗୁଣ ବ୍ରହ୍ମ ଲାଭେର କଳ୍ପିତ ଉପାୟ ବୋଲି ସ୍ଥିର କରାହୋଇଅଛି। ଯେଉଁ ଯେଉଁ ଶାସ୍ତ୍ର ସବୁ ବର୍ଣ୍ଣନା କରାହୋଇଛି ନା, ଶିବଙ୍କ କଥା, ଗଣେଶଙ୍କ କଥା, ସୂର୍ଯ୍ୟ ଇନ୍ଦ୍ର ଆଦି କଥା କୁହାଯାଇଛି, ଦେବତା ଉପାସନା ବ୍ୟବସ୍ଥା ସବୁ କୁହାଯାଇଛି, ସେ ସେ ଶାସ୍ତ୍ରରେ ସେମାନଙ୍କୁ ସଗୁଣ ଦେବତା ବା ନିର୍ଗୁଣ ବ୍ରହ୍ମଲାଭର କଳ୍ପିତ ଉପାୟ ବୋଲି କୁହାଯାଇଛି। ଯେପି ଅନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧା ନିତା ତେପି ମାମେ ଓ କୌନ୍ତ୍ୟ ଯେନ୍ତି ଅଭିଧି ପୂର୍ବକ। ଅଭିଧି କହିଲେ ଠାକୁରଜୀ ଗୀତାରେ ପ୍ରପକ୍ଷ ପରପକ୍ଷ ବହୁତ କଥା କହିଛନ୍ତି କହିଛନ୍ତି ଗୋଟେ ଗୋଟେ ସ୍ଥାନରେ କହିଛନ୍ତି, ଦେଖ ଦେବତାମାନଙ୍କୁ ପୂଜା କଲେ ମୋର ହିଁ ପୂଜା ହୋଇଥାଏ, ସେମାନେ ମୋର ହିଁ ଶକ୍ତିର ପ୍ରକାଶ। କିନ୍ତୁ ପରେ କହିଲେ ଏଇଟା ଯାହାର ଶ୍ରଦ୍ଧା ଅଛି ଦେବତାମାନଙ୍କ ପ୍ରତି ସେମାନେ ମୋତେ ହିଁ ପୂଜା କରନ୍ତି, କିନ୍ତୁ ସେ ଅବିଧି ବୋଲି କହିଲେ। ଆଉ ଶେଷରେ ତ ସିଦ୍ଧାନ୍ତ କହିଦେଲେ ଦେବତାମାନଙ୍କର ପୂଜକମାନେ ଦେବଲୋକକୁ ଯିବେ, କିନ୍ତୁ ମଜାତି ମୋରି ପୂଜକମାନେ ମୋ ପାଖକୁ ଆସିବେ। ଯାଆନ୍ତି ଦେବବ୍ରତା ଦେବାନ ପିତୃ ଯାଆନ୍ତି ପିତୃବ୍ରତା ଭୂତାନି ଯାଆନ୍ତି ଭୂତେ ଯାଆନ୍ତି ମଜ୍ଜା ଚିହ୍ନ ପିମା।
देव पूजक माने देवलोक जीवे, पितृ पूजक पिता मातर पूजक जो माने पितृलोक जीवे, भूत प्रेत एमानकर जो माने पूजा कर भूतलोक जीवे। आपको कहला जानती मज्जा जी नीमा मत जो माने पूजा करिए मो पाख आसवे सिद्धांत दे गीतारे। गीतारे भगवान बहुत किसी कही सबुजाक जोग सबुजाक पथ सबुजाक मतटा को सी रखिंट कि तार साराती सार सिद्धांत कौन से देखा दरकार। से तो पूर्व पक्ष सब कथा कही कि परपक्ष स्थिरीकृत कर मुख निश्चित बाणी सिद्धांत देवता पूजा को स्वीकार कले कहले शेषे कहले देवता पूजा जो कर देवलोक जीवे, पितृलोक पूजा कले पितृलोक जीवे, भूत प्रति पूजा कले भूतलोक जीवे, मत जी पूजा कर मो पाख आस सीधा सिद्धांत कहीदे। जानती मज्जा जी नोपी मा मत जाजी मत जो पूजा कर मो पाख आस तापर जगत रे जो सब पूजा होना देवादेवी ये सब छाय शक्ति कह गला धर दुर्गा पूजा गणेश दुर्गा पूजा मन कर गणेश पूजा सब कह भगवान नित्य सिद्ध परिकर गणपति बाबा अच्छा धाम जे जोगमय अच्छा चिन्मयी शक्ति छाय हूँ दुर्गा। ये जगत रे जो दुर्गा आदि पूजा होती ये भगवान चिन्मयी शक्ति जोगमयर ये गोटे छाय शक्ति तेणु जोगमय कौन करती से विशेषकर भगवान प्रति उन्मुख मोहन हमें कि छाय शक्ति ये दुर्गा जो जगतर जी कि माया कारागार अधिष्ठाती देवी जाऊ कहला आंकर पूजा कौन हुए विमुख मोहन विमुख करती कर्तव्य विमुख मोहन कहगला से विभिन्न प्रकार लोक मैंने विभिन्न प्रकार कामना नहीं पूजा पाठ कर भक्त केवल अनन्य भाव भगवान की भजन कर भक्तर कर्तव्य केवल हरिभजन हरिनाम आ कि आवश्यक ना। वैष्णव शास्त्र में हरि के सच्चिदानंद साकार रूप परम तत्व बोलिया निर्दिष्ट कर वैष्णव शास्त्र में हरि को सच्चिदानंद साकार रूप पर तत्व बोली निर्दिष्ट कराई सी सच्चिदानंद साकार रूप भगवान को स्वरूप अच्छे गोटे रूप गोटे अच्छे साकार रूप से सचित आनंद परम तत्व एक सिद्धांत कराई तेणु हरिसेवन द्वारा ब्रह्मलाभ हुए एरूप सिद्धांत ना हरि को सेवा कल जे ब्रह्मलाभ हम ए प्रकार सिद्धांत किसी ना हरि सेवन कले हरि पाख जीवर साकार रूप गोटे अच्छे स्वरूप अच्छे धाम अच्छे परिकर अच्छे पार्षद अच्छा सबकि चिन्मय जगत रे विराजमान से प्रवेश कर जीव तार स्वरूप प्रवेश कर ब्रह्म इस अतएव कल्पित देव देव स्वरूप को साधारण सहित तुलना करा जाए ना एथिपाई कल्पित देव स्वरूप को देवता मानकर स्वरूप जो कल्पना कराई तुलना करा जीवनी अन्य का सहित सिद्ध स्वरूप बोलिया शिवादि देवतार प्रतिष्ठा करले अद्वैतवाद व भक्तिवाद उभय नष्ट तेणु शिवादि देवता को भगवान सहित समान बोली प्रतिष्ठा करा ताहले भक्तिवाद नष्ट अद्वैतवाद एकमात्र अद्वैत द्वितीय विकल्प किसी नहीं भगवान को अनन्य भावटा नष्ट एमाने शक्तिर प्रकाश परम भक्त मान अवतार या अतएव शास्त्र परिवर्तन न करी देवता को भगवत भक्त व गुणावतार बोला ही पंडित लोकर कर्तव्य भक्ति ठाकुर कहते शास्त्र को निजर बुद्धिमतार परिचय दे परिवर्तन करी शिवादि देवता मान को स्वतंत्र ईश्वर रूप प्रतिष्ठा कर ठीक नुहे बर पंडित मान कर्तव्य हूँ
देवता मानक भगवान भक्त भगवान अवतार बोली ग्रहण करा दरकार तेणुक भिन्न भिन्न शास्त्र सब लिखि दौरान आजिकल के कौन लिखुं बंगलार जड़े महात्मा अच्छा थिले बहुत बड़ कवि महात्मा नादेव कवि से कृतिवास पंडित बोली ना अच्छे से भी रामायण को लिखले रामायण कौन उपस्थान कले रामचंद्र लंका को जीप दुर्गा को पूजा कर उठेले से प्रकृत वाल्मीकि रामायण सब ना रामजी के दुर्गा पूजा करना कि प्रचलन ही है बर्तमान बांगला लिखें से बर्तमान चलती चार तेणु सुधि समाज जो मैंने विशेषकर साधु संत समाज ताकू ग्रहण करना से कथा एमती बहुत लेखक आहुत कवि आन्न भिन्न मत सब स्थापन कर लोकाल लोक मान प्रचलन हो शास्त्र को परिवर्तन न करी देवता भगवान भक्त व गुणवतार बोली कर्तव्य ताहा न कले नित्य सिद्ध स्वरूप प्रति अपराध हब यदि से न करिवो ताले नित्य सिद्ध स्वरूप जो भगवान ना तंग प्रति अपराध हब भाई जो परम भक्त मान नित्य सिद्ध स्वरूप जो परम दंत वैष्णव मान यथा शंभु कहगला नित्य सिद्ध स्वरूप तंकर मृत्युंजय तंग प्रति अपराध हो जो भगवान को परिक्रमा माने तृतीय है गुरुवार आज्ञा गुरु आज्ञा अवलंबन उल्लंघन करिया गुरुवाज्ञा एक प्रधान अपराध गुरु आज्ञा को उल्लंघन करा गोटे बड़ अपराध जो मैंने गुरुदेव आज्ञा को उल्लंघन करछंती बड़ अपराधी से माने जो पर्यंत साधकर गुरुते अचला श्रद्धा न हुए से पर्यंत तदत्त उपदेश संपूर्ण विश्वास होबे ना जो पर्यंत साधकर गुरु के प्रति अचला श्रद्धा न हो ताले शास्त्र उक्त उपदेश संपूर्ण तांकर उपदेश भी विश्वास आसीबा श्रद्धा जदि नथिबो अचला श्रद्धा माने टिक दिने दि दिन पर श्रद्धा नहीं सब बेले पर श्रद्धा जदि नथिबो अविचलित श्रद्धा ताले तांकर मुखनिष्ठ शास्त्र वाणी प्रति भी विश्वास आसीबनी हाँ कहते कहते एम काम खाली करद गुरुमुख पद्म वाक्य चितेत करिया एक आना कर मन से स्थित आसवे से गुरु प्रति अचला श्रद्धा रखा दरकार जो कि प्रामाणिक सन्थ जो मैंने से मानकर मुख निश्चित शास्त्रीय सिद्धांत युक्त अनुभवात्मक कथा उपदेश सब जगतर कल्याण पाई प्रजोज्य तेनालीदेश संपूर्ण विश्वास हेनी विश्वास ना हले भजन क्रिया घटवनी जदि गुरुंकर वाणी प्रति विश्वास ना तो भजन ही हेनी जी भजन मार्ग देखे जी भजन भजन अनुभव जहाँ रही भगवत साक्षात्कार पुरुष जो मैंने से गुरुवर्ग जहाँ कहते से कथा पर जार विश्वास ना तार भजन ही हेनी से निजर मोटा बुद्धि चलो स्वल्प बुद्धिटा को बेस गुरुत्व दब ए बहुत शिष्य अच्छा जन गुरु कथा मानते साधु कथा मानते निजे निजे मन इच्छा सब करती से हरिभजन करना ढंगी कर सब भजन फल मिले अतएव दीक्षा गुरु शिक्षा गुरु सकल कई अचला श्रद्धा रखिए करेंगे तेणुक दीक्षा गुरु हूँ कि शिक्षा गुरु हूँ एम प्रति अचला श्रद्धा रहा दरकार यदि श्रद्धार अभाव हो ताणी प्रति विश्वास आसवन बाणी प्रति विश्वास न आसला तेल भजन प्रवृत्ति के हेनी जो मैंने महद अतिक्रम कर बुद्धि प्रबल हूँ से गुरुवाराज्ञ अपराधे परम तत्व निष्ठा जन्मे ना जो महत अतिक्रम कर महत अतिक्रम कर गुरुवर्ग जन अतिक्रम कर परम वैष्णव मान
ଉଲ୍ଲଙ୍ଘନ କରୁଛନ୍ତି କଥାକୁ ଯେଉଁମାନେ ସ୍ୱୀକାର ଗ୍ରହଣ କରୁନାହାନ୍ତି ସେମାନେ ତ ତାଙ୍କର କ'ଣ ହେବ ଉଲ୍ଲଙ୍ଘନ ଓଭରଟେକ୍ ମାନୁନାହାନ୍ତି ଯେଉଁମାନେ ଏଭଏଡ଼ କରୁଛନ୍ତି ସେମାନଙ୍କର କ'ଣ ହେବ ଅପରାଧ ତ ହେବ ଅପରାଧ ଫଳରେ ତାଙ୍କର ପରତତ୍ଵ ପ୍ରତି ନିଷ୍ଠା ଆସିବନି କେବେ ନିଷ୍ଠା ରହିବନି ଭଗବାନ ପ୍ରତି ତାଙ୍କର ଏଥିପାଇଁ କୁହାଯାଇଛି କହୁଛି ଧର୍ମ ଆୟୁ ଯଶ ଶ୍ରିୟ ଲୋକାନାଶି ସେବଚ ହନ୍ତି ଶ୍ରେୟାଂଶୀ ସେବାଣୀ ଯେତେ ମହତି ଅତିକ୍ରମେ ଯଦି ମହତ ପୁରୁଷଙ୍କୁ ଅତିକ୍ରମ କରିବ ତାହେଲେ ତା'ର ଧର୍ମ ନଷ୍ଟ ହୋଇଯିବ ଆୟୁ ନଷ୍ଟ ହୋଇଯିବ ଯଶ ନଷ୍ଟ ହୋଇଯିବ ଧର୍ମ ଆୟୁ ଯଶ ଶ୍ରିୟ ତା'ର ଯେତେ ସବୁ ଶ୍ରିୟ ଥିବ ଶ୍ରେଷ୍ଠତା ଥିବ ମଙ୍ଗଳ ସବୁ ନଷ୍ଟ ହୋଇଯିବ ଲୋକାନାଶି ତା'ର ଇହଲୋକ ପରଲୋକ ନଷ୍ଟ ହୋଇଯିବ ହନ୍ତି ଶ୍ରେୟାଂଶୀ ସର୍ବାଣୀ ସବୁ ମଙ୍ଗଳ ନଷ୍ଟ ହୋଇଯିବ ଯଦି ମହତ ଅତିକ୍ରମ ଏଥିପାଇଁ ସତର୍କ ଭକ୍ତି ମାର୍ଗରେ ବିଶେଷ କରି ମହତ ପୁରୁଷ ଯେଉଁମାନେ ଭଗବାନଙ୍କର ଭକ୍ତ ଯେଉଁମାନେ ପରମ ବୈଷ୍ଣ ସେ ଗୁରୁବର୍ଗକୁ ଯେଉଁମାନେ ଅପରାଧ କରୁଛନ୍ତି କଥା ଉଲ୍ଲଙ୍ଘନ କରୁଛନ୍ତି ସେମାନେ ତାଙ୍କର ସବୁ ନଷ୍ଟ ହରୁଛନ୍ତି ସେମାନେ ସବୁ ଆଉ ତାଙ୍କର ପରତତ୍ଵ ପ୍ରତି ନିଷ୍ଠା ରହିବନି ଭଗବାନ ପ୍ରତି ନିଷ୍ଠା କେବେ ଆସିବନି ହରିଭଜନ ତାଙ୍କ ଦ୍ୱାରା ହେବନି କେବେ ତେଣୁ ଯିଏ ହରିଭଜନ କରିବା ପାଇଁ ଯାହାର ପ୍ରକୃତିର ଇଚ୍ଛା ସେ ତ ଗୁରୁବର୍ଗଙ୍କ କଥା ସନ୍ଥମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦେବ ନିଜର ବୁଦ୍ଧିରେ ସେ କେବେ ପରିଚାଳିତ ହେବନି ନିଜ ବୁଦ୍ଧିରେ ଯେଉଁମାନେ ଚାହୁଁଛନ୍ତି ସେଥିପାଇଁ କହିଲେ ନା ବୁଦ୍ଧି ପ୍ରବଳ ହୋଇଯିବ ମହତ ଅତିକ୍ରମ କଲେ ଯେଉଁମାନେ ମହତ ଅତିକ୍ରମ କରୁଛନ୍ତି ତାଙ୍କ ବୁଦ୍ଧିଟା ମୋଟା ବୁଦ୍ଧି ହୋଇଯିବ ସେମାନେ ନିଜେ ନିଜେ ସବୁକିଛି କରିବେ ନିଜେ ନିଜେ ହିଁ ତାଙ୍କର ଇଏ ହେବ ତେଣୁ ସେ ପ୍ରକାର ମୋଟା ବୁଦ୍ଧି ଲୋକମାନେ ପ୍ରବଳ ବୁଦ୍ଧି ଲୋକମାନେ ହରିଭଜନ କରିପାରନ୍ତିନି ଯେଉଁମାନଙ୍କର ଶ୍ରଦ୍ଧା ନାହିଁ ଗୁରୁବର୍ଗ ପ୍ରତି ଶ୍ରଦ୍ଧା ନାହିଁ ବୈଷ୍ଣମାନ ପ୍ରତି କାହିଁକିନା ଶ୍ରଦ୍ଧାର ଅଭାବ ହେଲେ ତାଙ୍କ ବାଣୀ ପ୍ରତି ବିଶ୍ୱାସ ରହିବ ତାଙ୍କ ବାଣୀକୁ ବିଶ୍ୱାସ ନ କଲେ ହରିଭଜନ କିଏ କରିପାରିବନି ସିଏ ତେଣୁ ହରିଭଜନ ଯେଉଁମାନେ ଆନ୍ତରିକ ଇଚ୍ଛା ସେମାନେ ଗୁରୁବର୍ଗଙ୍କ କଥାକୁ ବିଶ୍ୱାସ ସହିତ ଗ୍ରହଣ କରିବା ଦରକାର ନିଜ ବୁଦ୍ଧିଟାକୁ ପ୍ରୟୋଗ କଲେ ଧକ୍କା ଖାଉଛନ୍ତି ସେମାନେ ସବୁ ନଷ୍ଟ ତାଙ୍କର ଭଜନ ହେବ ନିଷ୍ଠା ତ ରହିବନି ତାଙ୍କୁ ରୁକ୍ ସାମ ଯଜୁ ଅଥର୍ବ ଏଇ ଚାରି ଏଇଟା ଗୁରୁବାର ଆଜ୍ଞା ହେଲା ତୃତୀୟ ଅପରାଧ ଚତୁର୍ଥ ଅପରାଧ ହେଉଛି ବେଦ ତଦନୁଗ ଶାସ୍ତ୍ରର ନିନ୍ଦା ବେଦକୁ ନିନ୍ଦା କରିବ ଶାସ୍ତ୍ରର ନିନ୍ଦା କରିବ ରୁକ୍ ସାମ ଯଜୁ ଅଥର୍ବ ଏଇ ଚାରିଟି ବେଦ ତଦନୁଗତ ପୁରାଣ ସକଳ ବା ମହାଭାରତ ବିଂଶତି ଧର୍ମଶାସ୍ତ୍ର ପଞ୍ଚରାତ୍ର ପ୍ରତି ସାତ୍ତ୍ୱିକ ତନ୍ତ୍ର ସମସ୍ତେ ହରିନାମର ମହିମା ଓ ହରିଭକ୍ତିର ମହାତ୍ମ୍ୟ କୀର୍ତ୍ତନ କରନ୍ତି ଏଇ ଯେତେ ସବୁ ଶାସ୍ତ୍ର କଲା ବେଦ ହଉ ପୁରାଣ ହଉ ମହାଭାରତ ହଉ ବିଂଶ ଧର୍ମଶାସ୍ତ୍ର ହଉ ନାରଦ ପଞ୍ଚରାତ୍ର ହଉ ଏସବୁ କିଛି ସାତ୍ତ୍ୱିକ ଶାସ୍ତ୍ରରେ କ'ଣ କୁହାଯାଇଛି ହରିନାମର କଥା ହିଁ କୁହାଯାଇଛି ହରିଭକ୍ତିର ମହାତ୍ମ୍ୟ କୁହାଯାଇଛି ତେଣୁ ଏସବୁ କଥାକୁ ପାଳନ କରିବା ଦରକାର ନିନ୍ଦା କରିବା ଉଚିତ ନୁହେଁ ସେହି ସକଳ ଶାସ୍ତ୍ର ହିଁ ଯଥାର୍ଥ ଶାସ୍ତ୍ର ଏସବୁ ଶାସ୍ତ୍ର ପ୍ରକୃତ ଶାସ୍ତ୍ର ଆଜିକାଲି କେତେ ସବୁ ନିଜେ ନିଜେ ଲେଖିଦେଉଛନ୍ତି ଶାସ୍ତ୍ର ସେଇଟା ଠିକ୍ ନୁହେଁ ସେମାନଙ୍କର ନିନ୍ଦା କଲେ କଖନି ଭକ୍ତି ତତ୍ତ୍ୱର ଉନ୍ନତି ହେବ ନା ଯେଉଁମାନେ ରାମାୟଣକୁ ମହାଭାରତକୁ ଭାଗବତକୁ ନାରଦ ପଞ୍ଚରାତ୍ର ବେଦକୁ ବିଶେଷ କରି ବେଦ ଅନୁଗତ ଧର୍ମଶାସ୍ତ୍ର 20 ପ୍ରକାର ଧର୍ମଶାସ୍ତ୍ର ଆଦି ନିନ୍ଦା ଯେଉଁମାନେ କରୁଛନ୍ତି ତାଙ୍କର ଭଜନ କେବେ ହେବନି ନିନ୍ଦା ପ୍ରବୃତ୍ତି ତାଙ୍କର ନିନ୍ଦା କରିକି ମରିଆସନ୍ତି ହରିଭଜନରେ ଆସିବନି ତାଙ୍କର ଭକ୍ତି ତତ୍ତ୍ୱର ଉନ୍ନତି କେବେ ହେବନି ସେହି ସମସ୍ତ ଶାସ୍ତ୍ରର ପ୍ରତି ଅନାଦର କରି ଯେଉଁମାନେ କ'ଣ ନୂତନ ପ୍ରକାର ହରିଭକ୍ତିର ପନ୍ଥା ଆବିଷ୍କାର କରୁଛନ୍ତି ସେମାନେ କ୍ରମଶଃ ଜଗତର ଉତ୍ପାତ ସ୍ୱରୂପ ହୋଇପଡ଼ନ୍ତି ଯେଉଁମାନେ ଏହିସବୁ ବେଦ ବେଦ ଅନୁଗତ ଶାସ୍ତ୍ରରେ ଯେଉଁ ହରିଭକ୍ତି ହରିନାମର ମହତ୍ତ୍ୱକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏହି କଥାକୁ ଯେଉଁମାନେ ସ୍ୱୀକାର କରୁନାହାନ୍ତି ଶାସ୍ତ୍ରକୁ ମାନୁନାହାନ୍ତି ବରଂ ନିଜେ ନିଜେ କପୋଳ କଳ୍ପିତ କିଛି ନୂଆ ନୂଆ ଶାସ୍ତ୍ର ତିଆରି କରୁଛନ୍ତି ସେଇ କଥାକୁ ମାନୁଛନ୍ତି ମହାରାଜୀ କହୁଛନ୍ତି ହରିଭକ୍ତିର ପନ୍ଥା ଆବିଷ୍କାର କରୁଛନ୍ତି ବିଭିନ୍ନ ପ୍ରକାର ଭଜନ ମାର୍ଗ ଆଜିକାଲି ବାହାରିଲା ନୂଆ ନୂଆ ସବୁ
ଏମାନେ ଜଗତରେ ଉତ୍ପାଦ ସୃଷ୍ଟି କରୁଛନ୍ତି। ସେଥିପାଇଁ କହିଲେ ଐକାନ୍ତିକଂ ଖଲୁ ଭକ୍ତି ନିଷ୍ଠା ସରୁଚେଇ ବାବା ଶାସ୍ତ୍ର ବିଧା ଦେଇ ସେଇ ବାବା ଜାୟତେ। ଐକାନ୍ତିକ ଖଲୁ ଭକ୍ତି ନିଷ୍ଠା ଐକାନ୍ତିତ୍ୱ ଖଲୁ ଭକ୍ତି ନିଷ୍ଠା ଯେଉଁ ଶାସ୍ତ୍ରରେ ଯେଉଁ ଶାସ୍ତ୍ରରେ ଐକାନ୍ତିକ ନିଷ୍ଠା କଥା ଐକାନ୍ତିକ ଭକ୍ତି କଥା କହେ ସେଥିପାଇଁ ନିଷ୍ଠା ଯାଜନ କରିବା ଦରକାର। ଯଦି ଐକାନ୍ତିକତ୍ୱ ତତତ୍ ଐକାନ୍ତିକ ମାନିନ ଦମ୍ଭ ମାତ୍ର ଇତି ଅର୍ଥ ଯେଉଁ ନିଜ ରୁଚି ଅଂଶେ ତତ ରୁଚିର ବିରଳତ୍ୱା ଉତ୍ତର ଭାବେନା ଅପି ଯେଉଁ ନିଜର ରୁଚି ଅନୁସାରେ ନିଜ ମାର୍ଗ ସ୍ଥିର କରୁଛନ୍ତି ସେମାନେ ଦମ୍ଭ ବୋଲି କୁହାଗଲା। ଦମ୍ଭ ମାତ୍ର ଇତି ଅର୍ଥ ଏଥିପାଇଁ ତତତ୍ ଅନୁନ୍ୟ ନିନ୍ଦା ଶ୍ରୁତି ସ୍ମୃତି ପୁରାଣାଦି ଶ୍ରୁତି ସ୍ମୃତି ପୁରାଣାଦିକି ନିନ୍ଦା ଯେଉଁମାନେ କରୁଛନ୍ତି ଅପରାଧିତ ରହୁଛନ୍ତି ସେମାନେ ଭଜନରେ ଉନ୍ନତି କରିପାରନ୍ତିନି। ଉତ୍ପାତ କୁହାଗଲା ଆଜିକାଲି ବହୁତ ଯେତେ ସମୟ ଯାଉଛି ଗଢ଼ୁଛି ନୂଆ ନୂଆ ପଥ ନୂଆ ନୂଆ ମତ ସବୁ ବାହାରୁଛି ସବୁ ଏଥିରେ ଜୀବର କେବେ କଲ୍ୟାଣ ହୋଇନି। ଏଥିରେ ନବୀନ ନବୀନ ଶେଷର ମତ ସମୁଦାୟ ଏହାର ଉଦାହରଣ ତେଣୁ ଏ ଯେ ହେଲା ଯେଉଁମାନେ ଐକାନ୍ତିକ ହରିଭକ୍ତି ପ୍ରତି ଶ୍ରଦ୍ଧାଭାଜନ ହେଉନାହାନ୍ତି ବେଦ ବେଦାନୁଗତ ଧର୍ମଶାସ୍ତ୍ର ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ନାହିଁ ଓ ନିଜେ କପୋଳ କଳ୍ପିତ ଭାବରେ ଶାସ୍ତ୍ର ରଚନା କରୁଛନ୍ତି ସେହି ପଥକୁ ଶ୍ରେଷ୍ଠ ପଥ ବୋଲି ମାନି ଚାଲୁଛନ୍ତି ତାଦ୍ୱାରା କ'ଣ ହେଉଛି ଜଗତରେ ନୂଆ ନୂଆ ଶେଷର ମତ ଶେଷର ମତ ନୂଆ ନୂଆ ଈଶ୍ୱର ମତ ସବୁ ବାହାରୁଛି। ଆଜିକାଲି ଦେଖୁନ ମଣିଷ ଯାକୁ ଈଶ୍ୱର କରିଦେଉଛନ୍ତି ଭଗବାନ କରିଦେଉଛନ୍ତି ସେମାନଙ୍କୁ ପୂଜା କରୁଛନ୍ତି ତାଙ୍କ ନାଁରେ ମନ୍ତ୍ର ଲେଖୁଛନ୍ତି ତାଙ୍କ ନାଁରେ ଶାସ୍ତ୍ର ଲେଖୁଛନ୍ତି ତାଙ୍କର ଲୀଳା ଚରିତ୍ର ଯେମିତି କରୁଛନ୍ତି ବର୍ଣ୍ଣନା କରୁଛନ୍ତି ସବୁବେଳେ ପାଠ କରୁଛନ୍ତି ଗୋଟେ ମଣିଷଟାକୁ। ଆମେ ଯଦି ଭାଗବତ ଗୀତା ପାଠ କରୁଛେ ସେମାନେ ସେ ତାଙ୍କର ମଣିଷ ରୂପୀ ଭଗବାନ ଲୀଳାଚରିତ ପାଠ କରୁଛନ୍ତି ପ୍ରତ୍ୟେକ ଏସବୁ ଶେଷର ମତ କୁହାଗଲା ନୂଆ ନୂଆ ଶେଷର ମତ ଈଶ୍ୱର ମତ ସବୁ ତିଆରି କରୁଛନ୍ତି। ଦତ୍ତାତ୍ରେୟ ବୁଦ୍ଧ ବ୍ରହ୍ମ ପ୍ରଭୃତି ମତ ନିଚେର ଆଲୋଚନା କରିଲେ ଏହା ସ୍ପଷ୍ଟ ପ୍ରତୀତ ହେବେ ଏସବୁ ଆଲୋଚନା କଲେ ସ୍ପଷ୍ଟ ବୁଝିପାରିବ କେମିତି ନୂଆ ନୂଆ ସବୁ ଶେଷରବାଦ ସବୁ ସୃଷ୍ଟି ହେଇଛି ସବୁ। ଏହାର ମୂଳ ତାତ୍ପର୍ଯ୍ୟ ଏଇ ଯେ ସାଧ୍ୟ ବସ୍ତୁର ସାଧନ ଉପାୟ ଏକଇ ପ୍ରକାର ସର୍ବତ୍ର ପରିଲକ୍ଷିତ ହେବେ। ସାଧ୍ୟ ବସ୍ତୁର ସାଧ୍ୟ ବସ୍ତୁ କେଉଁଟା ଭଗବାନ ଯିଏ ତାଙ୍କୁ ସାଧନ ଉପାୟ ଯେମିତି ସର୍ବତ୍ର ଏକା ଭଳିଆ ପରିଲକ୍ଷିତ ହେବା ଦରକାର। ଦେଶ ବିଦେଶରେ ଭାଷା ଭେଦରେ ବ୍ୟବହାର ଭେଦରେ ସାଧନ ପ୍ରକ୍ରିୟା କିଛି କିଛି ଭେଦ ହୋଇଲେ ତାତ୍ପର୍ଯ୍ୟ ସେ ସମୁଦାୟ ଏକ ହୋଇଗଲା ତାର ଉଦ୍ଦେଶ୍ୟ କିନ୍ତୁ ଏକ ଦେଶ କେଉଁ ଦେଶରେ କେଉଁ ସମୟ ଅନୁସାରେ ଭାଷା ଅନୁସାରେ ବ୍ୟବହାର କ୍ରିୟା ଅନୁସାରେ ସାଧନା ପ୍ରକ୍ରିୟା ଟିକିଏ ଟିକିଏ କମ୍ ଥାଇପାରେ କିନ୍ତୁ ଉଦ୍ଦେଶ୍ୟ କେବଳ ମୂଳ ତତ୍ତ୍ୱକୁ ଲାଭ କରିବା ପାଇଁ ନା କ'ଣ ଯେମିତି ଆମର କୁହାଯାଇଛି ଏଇଠି ଯେଉଁମାନେ ଦକ୍ଷିଣ ଭାରତରେ ଯେଉଁମାନେ ରହୁଛନ୍ତି ଉଷ୍ଣ ପ୍ରଧାନ ଦେଶ ଏଇଠି ବିନା ବସ୍ତ୍ର ବି ଜଣେ ଅର୍ଚ୍ଚନ କରିପାରିବ ସେବା କରିପାରିବ ଠାକୁରଙ୍କର କିନ୍ତୁ ଉତ୍ତରାଖଣ୍ଡରେ ଯେଉଁମାନେ ରହୁଛନ୍ତି ହିମାଳୟରେ ଯେଉଁମାନେ ଭଜନ କରୁଛନ୍ତି ଠାକୁରଙ୍କୁ ଅର୍ଚ୍ଚନ କରୁଛନ୍ତି ନିଶ୍ଚିତ ପୋଷାକ ଦେଲେ କାରଣ ଥଣ୍ଡା ଦେଶ ତେଣୁ ଦେଶ ଅନୁସାରେ ସମୟ ଅନୁସାରେ ବ୍ୟବହାର ଅନୁସାରେ ସାଧନର ମାର୍ଗଟି ପରିବର୍ତ୍ତନ ହୋଇପାରେ ପରିବର୍ତ୍ତନ କରାଯାଏ କିନ୍ତୁ ଉଦ୍ଦେଶ୍ୟ ଏକ ସେ ମୂଳ ତତ୍ତ୍ୱ ଉଦ୍ଦେଶ୍ୟ ଏକ ଯେମିତି ଆମେ ହରେ କୃଷ୍ଣ କହୁଛେ ଚାଇନିଜ୍ ମାନେ ପଥରେ
ତାମାନେ ହରେ କହିପାରୁନାହାନ୍ତି, ହଲେ କହୁଛନ୍ତି, ହଲେ କୃଷ୍ଣ ର ଉଚ୍ଚାରଣ ତାଙ୍କର ନାହିଁ, ତାଙ୍କ ବର୍ଣ୍ଣମାଳ ର ନାହିଁ, ସେ ଲ କହୁଛନ୍ତି। କରନ୍ତି ସେ ଦେଶ ଅନୁସାରେ, କାଳ ଅନୁସାରେ, ଥଣ୍ଡା ପ୍ରଧାନ ଦେଶରେ ପାନୀୟର ବ୍ୟବସ୍ଥା ରଖାହେଇଛି, ବିଭିନ୍ନ ପ୍ରକାର ଗରମ ବ୍ୟବସ୍ଥା ଖାଦ୍ୟର, ଯେଉଁଟାକି ଭକ୍ତି ମାର୍ଗରେ ବି ତାଙ୍କୁ ଗ୍ରହଣ କରୁଛନ୍ତି, କୌଣସି ଆଲକୋହଲ ନୁହେଁ। ତେଣୁ ସାଧନ ପ୍ରକ୍ରିୟା ଅଲଗା ହୁଏ, ସେମାନେ ସବୁ ପିନ୍ଧାପିନ୍ଧି ସୁଟ୍ ଫୁଟ୍ ପକାଇ ଭଜନ କରୁଛନ୍ତି, ତାଙ୍କ ପାଇଁ ସେଟା ଠିକ। ଏଇଟା ତେଣୁ ସାଧନ ପ୍ରକ୍ରିୟା କିଛି କିଛି ଭେଦ ହେଲେ ମଧ୍ୟ ତାତ୍ପର୍ଯ୍ୟ ଏକ, ତାତ୍ପର୍ଯ୍ୟ ମୂଳ ପୁରୁଷକୁ ପ୍ରାପ୍ତ ହେବା ପାଇଁ। ବିଜ୍ଞାନ ଚକ୍ଷୁର ନିକଟେ ତାହା ତେ ଭେଦ ପ୍ରତୀତ ହୁଏ ନା। ବିଜ୍ଞାନ ଚକ୍ଷୁ କୁହାଗଲା, ଜ୍ଞାନ ଚକ୍ଷୁ ନାହିଁ, ବିଜ୍ଞାନ ଚକ୍ଷୁ ମାନେ ଅନୁଭବ ଚକ୍ଷୁ ଯାହା କୁହାଯାଇଛି, ବିଶେଷ ଜ୍ଞାନ। ଏହି ପ୍ରକାର ଦୃଷ୍ଟିକୋଣରେ ଦେଖିଲେ ସେସବୁ ଭେଦ ପ୍ରତୀତ ହୁଏନି, ସବୁ ଠିକ୍ କୁହାଯାଇଛି। ବେଦଶାସ୍ତ୍ର ନିତ୍ୟ, ତାହା ତେ ଯେ ସାଧନ ପ୍ରକ୍ରିୟା ଲିଖିତ ଅଛି ତାହା ସନାତନ କାଳ। ବେଦଶାସ୍ତ୍ର ନିତ୍ୟ, ସେଥିରେ ଯେଉଁ ସାଧନ ମାର୍ଗ କଥା କୁହାଯାଇଛି ସେ ବି ସନାତନ, ମାନେ ନିତ୍ୟ, ଅତ୍ୟନ୍ତ ପ୍ରାଚୀନ, ପୁରାତନ। ତଦନୁଗତ ଶାସ୍ତ୍ରରେ, ସେ ବେଦର ଅନୁଗତ ଶାସ୍ତ୍ରରେ ଯେଉଁ ପ୍ରକ୍ରିୟା ସବୁ ଲେଖା ଅଛି ସେ ସମୁଦାୟ ବି ବେଦସମ୍ମତ ପ୍ରକ୍ରିୟା। ତେଣୁ ବେଦଶାସ୍ତ୍ର ଅନୁଗତରେ ଯେତେ ସବୁ ଶାସ୍ତ୍ର ବି ପ୍ରଚଳିତ ହେଉଛି ସେଥିରେ ଯେଉଁ ସାଧନ ପ୍ରକ୍ରିୟା ଲେଖା ହେଇଛି ସେସବୁ ବି ବେଦସମ୍ମତ ପ୍ରକ୍ରିୟା କୁହାଗଲା। ତେଣୁ ଯିଏ ଦାମ୍ଭିକତା ଦ୍ୱାରା ଚାଳିତ ହୋଇ ନୂତନ ପ୍ରକ୍ରିୟାର ଆବିଷ୍କାର ଇଚ୍ଛା କରି ନୂତନ ମତ ପ୍ରକାଶ କରୁଛନ୍ତି ବା କରିବେ, ତାହାର ମତ କେବଳ ସ୍ୱକପୋଳକଳ୍ପିତ ଦାମ୍ଭିକ ମତ ମାତ୍ର। ତେଣୁ ବେଦ ଆଉ ବେଦ ଅନୁଗତ ଶାସ୍ତ୍ରରେ ଯେଉଁ ସାଧନ ପ୍ରକ୍ରିୟା ବର୍ଣ୍ଣନା କରାଯାଇଛି ସେଇଆ ହିଁ ମଣିଷ ପାଇଁ କର୍ତ୍ତବ୍ୟ, ତାହା କରିବା ଦରକାର। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ଏସବୁ ବେଦ ବେଦାନୁଗତ ଶାସ୍ତ୍ରକୁ ମାନୁନାହାନ୍ତି, ଏ ପଥକୁ ମାନୁନାହାନ୍ତି, ନିଜେ ନିଜେ ଗୋଟେ ଗୋଟେ ମତ ବାହାର କରୁଛନ୍ତି, ନିଜେ ନିଜେ ସେ ମତରେ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ନିଜେ ଗୋଟେ ଧର୍ମ ତିଆରି କରୁଛନ୍ତି, ଏଇଟା କୁହାଗଲା କପୋଳକଳ୍ପିତ ଧର୍ମ, ଆଙ୍କୁ ଦାମ୍ଭିକ ମତ କୁହାଗଲା। ଏମାନେ ଭଗବାନଙ୍କ ବାଣୀକୁ ମାନୁନାହାନ୍ତି, ବେଦକୁ ମାନୁନାହାନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ଏମାନେ ଅବୈଦିକ କୁହାଗଲା ଏମାନେ ସବୁ। ଏମାନଙ୍କ ମତ ଦାମ୍ଭିକ ମତ, ଆ ଦ୍ୱାରା ଜଗତର କଲ୍ୟାଣ ହେବନି, ଉତ୍ପାଦ ହିଁ ସୃଷ୍ଟି ହେବା ଦ୍ୱାରା। ସେଥିରେ ସାର ନା ଥକେ ସେହି ସମସ୍ତ ଦାମ୍ଭିକମାନଙ୍କର ହରିଭକ୍ତି ତା ଉତ୍ପାଦଜନକ, ସେମାନଙ୍କ ଯେଉଁ ହରିଭକ୍ତି ତା ଉତ୍ପାଦ କୁହାଗଲା। ହରିଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ, ନିଜର ଦାମ୍ଭିକତା ହିଁ ପ୍ରକାଶ କରୁଛନ୍ତି, ନିଜେ ବହୁତ ବଡ଼ ମହାପୁରୁଷ ବା ନିଜେ ଏ ପ୍ରକାର ରଚୟିତା, ଧର୍ମ ଯାଜକ, ଏ ପ୍ରକାର ସେମାନେ ନିଜେ ନିଜେ ମତକୁ ସ୍ଥାପନ କରୁଛନ୍ତି, ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ତଦ୍ୱାରା ମୂଳ ହରିଭକ୍ତି ଉପରେ ସେମାନେ ଅପରାଧ କରୁଛନ୍ତି। କାଲି ପଡ଼ିଆ ହରିନାମର ସ୍ତୁତିବାଦ। ଅପରାଧ 50th ଅପରାଧ ଅଫେନ୍ସ।